ଜୟ ଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୋମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ପିଲା ସମ୍ପଦ ଆଉ ମୁଦ୍ରା, ତ ସମ୍ପଦ ବିଷୟ ତ ସେଇ ଜିନିଷ। ମୁଦ୍ରା ପିଲେ କ'ଣ? ମୁଦ୍ରା ହେଉଛି ଗୋଟେ ସମ୍ପଦ ପିଲେ ନୁହେଁ। ସାଧାରଣତଃ ଆମେ ମୁଦ୍ରାଟାକୁ ପିଲେ ସମ୍ପଦ ବୋଲି କୁହେ, କିନ୍ତୁ ମୁଦ୍ରାଟା ପିଲେ ସମ୍ପଦ ନୁହେଁ। ମୁଦ୍ରାର ପିଲେ ଉପଯୋଗିତା ରହିଛି, ତା'ର ଗୋଟେ ବାହ୍ୟିକ ସ୍ଥିତି ରହିଛି, ତା'ର ବିକ୍ରୟ ଯୋଗ୍ୟତା ବି ରହିଛି। ଆମେମାନେ ସାଧାରଣତଃ ମୁଦ୍ରା ବହୁତ କିଣା ବି, ଯେତେବେଳେ ନୂଆ ନୋଟ୍ ବଜାରକୁ ଆସେ ତାକୁ ଲୋକ କିଣନ୍ତି, ମାନେ 50 ଟଙ୍କିଆ ଗୋଟେ ବଣ୍ଡେଲ୍ ଥିବ ତା'ର 1000 ଟଙ୍କାର, ତ ତାକୁ କହିବେ ଯେ 1100 ଟଙ୍କା ନେ, ମୋ ସେ ନୂଆ ବଣ୍ଡଲ୍ଟା ପିଲେ ଦେ, ବୁଝିପାରୁଛନ୍ତି? ତା'ର ବିକ୍ରୟ ଯୋଗ୍ୟତା ପିଲେ ରହିଛି। ଆମ ପାଖରେ ତା'ର ଇଣ୍ଡିଆନ୍ କରେନ୍ସି ଅଛି, ଆମେ ତାକୁ ଦେଇକି ଆମେ ଫରେନ୍ କରେନ୍ସି ଆଣିପାରିବା, ଡଲାର ଆଣିପାରିବା, ତେଣୁ ତା'ର ବିକ୍ରୟ ଯୋଗ୍ୟତା ଅଛି, କିନ୍ତୁ କିଛି ବ୍ୟବହାରିକ ମୂଲ୍ୟ ନାହିଁ। ଗୋଟେ ଲୋକର ଧର ଚିତ୍ର କରିବା ପାଇଁ ଇଚ୍ଛା ହେବ, ହେଲା, ତ ସିଏ କ'ଣ ଏମିତି ଗୋଟେ ନୋଟ୍ ଉପରେ ଚିତ୍ର କରିପାରିବ? ଦେଖ କେତେ କଦର୍ଜ ଭାବରେ ଏଠି ଚିତ୍ର କରାଯାଇଛି, ଜାତିର ପିତାଙ୍କୁ କେଉଁଭଳି ଭାବରେ ଅସମ୍ମାନିତଟି କରାଯାଇଛି, ତେଣୁ ସେ ଏମିତି କରିପାରିବ ନାହିଁ। ଯଦି କାହାର ଚିତ୍ର କରିବା ପାଇଁ ଇଚ୍ଛା ହେବ, ସିଏ କାଗଜ ଭାବରେ ଏଇଟାକୁ ବ୍ୟବହାର କରିପାରିବ ନାହିଁ। ଗୋଟେ ଲୋକ ଧର ଡଙ୍ଗା କରିବା ପାଇଁ ଇଚ୍ଛା ହେବ, ଆଉ ସେ ଗୋଟେ 5 ଟଙ୍କା ନୋଟ୍କୁ ସେ ଡଙ୍ଗା ଭଳି କରିକି ବର୍ଷା ପାଣିରେ ସେ ଭସେଇ ଦେଇପାରିବ? କେବେ ହେଲେ ନାହିଁ, ହେଲା, କାରଣ ଏଇଟା ଗୋଟେ ନୋଟ୍, ଏଇଟା ତା'ର ବ୍ୟବହାରିକ ମୂଲ୍ୟ ତା'ର କିଛି ନାହିଁ। ତେଣୁ ସମ୍ପଦ ଆଉ ମୁଦ୍ରା ପିଲେ କ'ଣ ଅଲଗା ଅଲଗା ହେଇଥାଇଥାନ୍ତି। ଆଉ ଆମେ ଯେମିତି କୁହେ ଯେ ସମ୍ପଦଟା ଗୋଟେ ଦ୍ରବ୍ୟ ଆଉ ସେବାର ଗଚ୍ଛିତ ଭଣ୍ଡାର ପିଲେ, ଆଉ ମୁଦ୍ରାଟା ହେଲା ଏହାର ଗୋଟେ ସ୍ୱତ୍ୱାଧିକାର, ବୁଝିପାରିଲ? ଆଉ 3 ନମ୍ବର ପଏଣ୍ଟକୁ ଯିବା ପିଲା, ଆଉ ବହୁତ କମ୍ ରହିଲା, କିଛି ବ୍ୟସ୍ତ ହେବନି, ଏଇଠି ସବୁଯାକ ପିଲେ ଲେଖିଦେଇଛି। କ'ଣ? ସମ୍ପଦ ଆଉ ସମ୍ପଦର ସ୍ୱତ୍ୱାଧିକାର, ସମ୍ପଦ ମାନେ ଯାହା କହିଛି, ଆଉ ବାରମ୍ବାର ସମ୍ପଦଟାକୁ ମୁଁ ଲେଖୁନି। ସମ୍ପଦର ସ୍ୱତ୍ୱାଧିକାର ପିଲେ କ'ଣ? ଯେମିତି ରହିଲା କମ୍ପାନୀର ବଣ୍ଡ ରହିଲା, ତା'ର କମ୍ପାନୀର ସେୟାର ଗୁଡ଼ିକ ରହିଲା, କମ୍ପାନୀର ଯେଉଁ ରହିଲା ମୁଦ୍ରା, ଏଇସବୁ ଜିନିଷ ମୁଦ୍ରାଟେ ପିଲେ, ହେଲା, ଏଇ ମୁଦ୍ରାଟାକ ଏଇଟା ସବୁଯାକ ପିଲେ ସମ୍ପଦ ନୁହେଁ, ଏଇଟାକ ସମ୍ପଦର ସ୍ୱତ୍ୱାଧିକାର, ଏମାନେ ସମ୍ପଦକୁ ଅର୍ଜନ କରିବାରେ ଏମାନେ ବହୁତ ସାହାଯ୍ୟ କରିଥାନ୍ତି, ହେଲା। ଏଇଟାକୁ ଆମେମାନେ ପ୍ରତିନିଧିମୂଳକ ସମ୍ପଦ ବୋଲି ମଧ୍ୟ କହିଥାଏ, ସମ୍ପଦର ଗୋଟେ ପ୍ରତିନିଧି, ବୁଝିପାରୁଛ ନା? ଯେମିତି ଆମେ ଧର ସୁନା ବଦଳରେ କିଛି ଗୋଟେ ଜିନିଷ ଆଣିପାରିବା, ଆମେ ଚାଉଳ ବଦଳରେ ଦୋକାନରୁ ଡାଲି ଆଣିପାରିବା, ବୁଝିପାରୁଛ? ଚାଉଳ ବି ଆମର ସମ୍ପଦ, ଡାଲି ବି ଗୋଟେ ପ୍ରକାର ସମ୍ପଦ। ଏଇଟା ପିଲେ ସେମିତିକା ଆମେ ଗୋଟେ ଚେକ୍ କାହାକୁ ଦେଇକି ଆମେ ତାଠୁ କିଛି ଜିନିଷ କିଣିପାରିବା, କିନ୍ତୁ ଚେକ୍ଟାର କୌଣସି ବ୍ୟବହାରିକ ମୂଲ୍ୟର ନାହିଁ, ଆମେ ତାକୁ ବ୍ୟବହାର କିଛି କରିପାରିବାନି, ତାକୁ କିଣା ବିକା କରିବା। ବ୍ୟବହାର ମାନେ ଯେମିତି ଧର ଇଏ ଗୋଟେ ଚେକ୍ ଅଛି, ଚେକ୍ ନୁହଁ, ଧର ଗୋଟେ କାଗଜଟା, ଏଇଟା ବୋଲି ଧର ଏଇଟା ଗୋଟେ ଚେକ୍ ଅଛି, ଆଉ ସେ ଚେକ୍ରେ ମୋର ହିସାବ କରିବାକୁ ଇଚ୍ଛା ହେଲା, ତ ଚେକ୍ଟା ଯେହେତୁ ଗୋଟେ କାଗଜ, ମୁଁ ତା'ଦ୍ୱାରା ବସି ହିସାବ କରିପାରିବି କେବେ ହେଲେ କରିପାରିବି ନାହିଁ। ତା'ପରେ ଆସିଲା ସମ୍ପଦ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040449 ପାଇଁ ବା ଡେସ୍କ୍ରିପ୍ସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ, ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ, ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେମାନେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ 365 ଟଙ୍କା, ହଁ ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା, 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା, ଏହାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ, ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର, ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ, ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼୍ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା, ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି, କ୍ଲାସ୍ର ଲିଙ୍କ୍ଟାକୁ ସେମାନେ ଯିଏ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି, ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି, ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇଥିଲେ ପାଠ ପଢ଼, ତୁମମାନଙ୍କର ଅପେକ୍ଷାରେ ଏମାନେ ଅଛୁ। ତୁମମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ, ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦୁଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, 2-3 କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଲାଗିଲା ନାହିଁ ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ, ଆଉ ତୁମର ପୁରା ଫିସ୍ଟା ତୁମକୁ ସସମ୍ମାନ ରିଟର୍ନ କରିଦିଆଯିବ, ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲେ ତୁମମାନେ ପଢ଼ିପାରିବ, ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର୍ କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାରେ ଜାଣିପାରିବେ, ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ ଆମମାନେ ମନ ଦେଇ ପାଠ ପଢ଼ିବା, ଆଉ ଏ ବର୍ଷ ପରୀକ୍ଷାକୁ ଆମମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ।
ଯେଉଁ 100 ମାର୍କର ପ୍ରଶ୍ନ ଆସିବ ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ, ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମମାନେ ଯେମିତି କହିଲେ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବୁ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବୁ। ଯଦି ତୁମମାନେ ଆମ କ୍ଲାସ୍ରେ ଜଏନ୍ କଲ, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର, ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେମାନେ ଆରମ୍ଭ କରୁଛୁ ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମମାନେ ପଢ଼ିପାରିବ, ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା ଭକ୍ତି ସମଗ୍ର। ଏ ବର୍ଷ ଆମମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ, ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ୁଥିଲେ ରହିଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।